କାଦୁଅରେ କୁନିପାଦ ବି ପଡ଼ୁଛି। ସାଇକେଲ ବାଇକ୍ ସବୁକିଛି ଏଇ ବାଟେ ଯିବ। ସଂଘର୍ଷ ରାସ୍ତା ପାର ହେବାକୁ, କିନ୍ତୁ ୟାକୁ ରାସ୍ତା ଭାବିବା ଟିକେ କଷ୍ଟ ହେଉଛି ନା। ଏ କାଦୁଅ ଭରା ରାସ୍ତା କେନ୍ଦୁଝରର ହାବଳେଶ୍ୱର ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତା, ଡିମିରିଆରୁ ଆଗିରିଆ ବନ୍ଧକୁ ସଂଯୋଗ କରେ। ଦଶଖଣ୍ଡ ଗାଁର ଲୋକେ ଏହି ବାଟ ଦେଇ ଯା ଆସ କରନ୍ତି। ସ୍କୁଲ ପିଲାଙ୍କ କଥା ତ ଦେଖିଲେ, ପାଠ ପଢ଼ିବେ ନା ୟାକୁ ପାର କରିବା କଥା ଚିନ୍ତା କରିବେ। ବର୍ଷା ଦିନେ ତ ସ୍କୁଲ ଯିବାକୁ ଅମଙ୍ଗ ଛାତ୍ରଛାତ୍ରୀ। ଆମେ ବହୁତ ଟାଇମ୍ ସ୍କୁଲ ଗଲାବେଳକୁ ଚାଲିକି ବି ଯାଇ ହେଉନି, ସାଇକେଲ ନେଇ କ'ଣ ଯିବୁ ତ କେହି ଶୁଣୁନାହାନ୍ତି, ସେ କିଛି କହିଲେ ନାହାନ୍ତି। ଆମେ ଇଟା ପକେଇଥିଲୁ ଆଣିକି ଇଏ କରିଥିଲୁ, ସିଏ ବି ହେଉନି କିଛି, ଯେତେ ଯାହା କଲାବେଳକୁ ସିଏ କାଦୁଅ ହେଉଛି। ଆଉ ଆମେ କରିମୁ କ'ଣ, ତ ସେମିତି ଯାଉଛୁ ଆଉ। ଅଧେ ତ ଛୁଆ ଫେରିକି ପଳାଉଛନ୍ତି ବର୍ଷା ହେଲାବେଳକୁ ଆସିଲେ, ଆଉ ପଶିକି କ'ଣ ଯିବୁ। ଉପରେ ପଟେ ଯାଉନ୍ତୁ, ହେଇପଟେ କେତେ ଆସନ୍ତୁ ଇଏ ହେଇକି ତଥାପି ପଡ଼ନ୍ତି, ବହୁତ କାଦୁଅ ହେଇଥାନ୍ତି, ଧୋଇ ଧୁଆ ହେଇକି ଯାଆନ୍ତି, ସିଏ ପାଣି ଇଏ ହେଇ ଆଖପାଖ ଢାଇ ପୋଖରୀ ଜମ୍ଭରା ଡିମିରିଆ ସର୍ଦ୍ଦା କୁଆଡ଼ ଏଇ ପାଖପାଖ ବାଲିପଦା ଆଗିରିଆ ଆଖପାଖ ଅଞ୍ଚଳରେ ଆସି ପିଲାମାନେ ଭାନପୁର ଭାଇ ସ୍କୁଲରେ ପଢ଼ୁଛନ୍ତି। ରାସ୍ତା ଏଭଳି ହେଇଛି ଯେ ଆମେ ବି ଦିନେ ଦିନେ ଆସି ଫେରିକି ପଳାଉଛୁ, ଆଉ ପିଲାମାନେ ଅଧିକାଂଶ ଟାଇମ୍ ପଢ଼ୁଛନ୍ତି। ସରକାର କିଛି ବୁଝୁନି, ଦେଖୁନି, ବୁଝୁନି। ଆମେ ଆସୁଛୁ ସାଇକେଲ ଆଙ୍କ ପାଖ ପାଖାପାଖି ଘର ଥୋଇ ଦେଇକି ଚାଲି ଚାଲି ଯାଉଛୁ, ଆଉ ବେଳେବେଳେ ପଢ଼ୁଛନ୍ତି ଛୁଆ ବହୁତ ଟାଇମ୍ରେ, କାଧୋଇକି ଫେରିକି ପଳାଉଛୁ ଘରକୁ। ସାରାମାନେ ଆସି ପାଟି କରୁଛନ୍ତି ଆମକୁ। ଏଠି ତ ସରକାରୀ 5T ହାଇସ୍କୁଲ ଅଛି, ଏ ଆଖପାଖର 10 ଖଣ୍ଡ ଗାଁର ପିଲାମାନେ ବି ଏଠି ପଢ଼ୁଛନ୍ତି। ଏମ୍ ସ୍କୁଲ ଅଛି ଏଠି, ପ୍ରାୟ ଯେଉଁ 10-15 ଖଣ୍ଡ ଗାଁର ପିଲା ପାଠ ପଢ଼ୁଛନ୍ତି। ଚାରିପାଖ ଜାଗା ଯେଉଁ ରାସ୍ତା ଆମର ଏଠି ଡିମିରିଆକୁ ସଂଯୋଗ କରୁଛି, ଜମ୍ଭରାକୁ ସଂଯୋଗ କରୁଛି, ଧାଇପୁରକୁ ସଂଯୋଗ କରୁଛି, କୌଣସି ରାସ୍ତା ପାଦରେ ଚାଲିକି ଅବସ୍ଥାରେ ଆସିବାର ନାହିଁ। ଆଉ ପିଲାମାନେ ସାଇକେଲ ଧରିକି ଆସୁଛନ୍ତି, ବର୍ଷା ଟିକେ ହେଲେ ପ୍ରତିଦିନ ରାସ୍ତାରେ ପଡ଼ି କାଦୁଅ ହେଇକି ଅଧା ପିଲା ଘରକୁ ଫେରିଯାଉଛନ୍ତି, ଅଧା ପିଲା ସ୍କୁଲରେ ପହଞ୍ଚି ପାରୁନାହାନ୍ତି। ବର୍ଷା ଟିକେ ହେଲେ ଘରୁ ବାହାରିବା କଷ୍ଟ ହେଇ ପଡ଼ୁଛି, ଆଉ ପିଲାମାନେ ତ ଏମିତି ଅବସ୍ଥା ଭୋଗୁଛନ୍ତି। ତାପରେ ଏଠି ଆଉ ସାର୍ମାନଙ୍କ ଅବସ୍ଥା ଯାହା ହେଉଥିବ ଆଉ। ଲକ୍ଷ ଲକ୍ଷ ଟଙ୍କାରେ ସ୍କୁଲ 5T ରୂପାନ୍ତରିତ ହେଲା, କିନ୍ତୁ ରାଜ୍ୟର ଭାଗ୍ୟ ବଦଳିନି। କେବଳ ସ୍କୁଲ ନୁହେଁ, ରୋଗୀଙ୍କ ପାଇଁ ବି ଏସବୁ ପରୀକ୍ଷା। ଶାଳବଣ ଗାଁ ଲୋକେ ତ ଏ ଯାଏଁ ରାସ୍ତା ଦେଖିଲେନି। ଶାଳନିଆ ଓ ବୈତରଣୀ ରେଡ୍ ମେଡିକାଲ ଯିବାକୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ରାସ୍ତା। ଏଠି ପାଖାପାଖି ଭାନୁପ୍ରଭା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଖାପାଖି ଆମର 200-250 ଛୁଆ ପଢ଼ୁଛନ୍ତି। ଏଠି 8 ଖଣ୍ଡ ଗାଁର ଲୋକ ଯିବା ଆସିବା କରିବା ପାଇଁ ନିର୍ଭରଶୀଳ ଏ ରାସ୍ତାର, କିନ୍ତୁ ରାସ୍ତାର ଅବସ୍ଥା ଆପଣ ତ ନିଜେ ଭିଜୁଆଲ ନେଇଛନ୍ତି। ଆମେ BDOକୁ ଜଣେଇଛୁ, MLକୁ ଜଣେଇଛୁ, କଲେକ୍ଟର ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇଲା ପରେ ବି ମୁଁ ବି ନିଜେ ଯଦି ଆପଣ କହିବେ ଡେଟ୍ ବାଇ ଡେଟ୍ ଦେଖିବି, ମୁଁ ନିଜେ ବି 2008 ଦରଖାସ୍ତ ଦେଇ କମ୍ପ୍ଲେନ୍ ଦେଇ ଆସିକି ଆମେ ନୟାନ୍ତ ହୋଇସାରିବୁନି। ଆରେ କୌଣସି ସଲ୍ୟୁସନ୍ ନାହିଁ, ସେ କହୁଛନ୍ତି RD ଟେକଅପ୍ କରିଛି, RD ଟେକଅପ୍ କରିଛି, RD କହିଲେ କ'ଣ ହେବ। ଆରେ ସରକାର ଛୁଆଙ୍କୁ ସାଇକେଲ ଦେଇଦେଲେ ଛୁଆ କ'ଣ ସାଇକେଲକୁ ମୁଣ୍ଡେଇକି ଆସିବେ ସ୍କୁଲକୁ? ସରକାର ଛୁଆଙ୍କୁ ଖାଇବାକୁ ଦେଉଛି, ପିନ୍ଧିବାକୁ ଦେଉଛି, ବହି ଦେଉଛି, ତଥାପି ଛୁଆ କାହିଁ ଆସୁନାହାନ୍ତି? କର୍ତ୍ତୃପକ୍ଷ ଆମେ ଇନ୍ଷ୍ଟ୍ରକ୍ସନ୍ ଦେବୁ, ଯେହେତୁ ରାସ୍ତା ନାହିଁ, ସ୍କୁଲ ଅଛି, ସେ GPDP କେମିତି ଏଇଟା ଇନକ୍ଲୁଡ଼୍ କରାଯିବ, ଆଉ ରାସ୍ତା କେମିତି କମ୍ପ୍ଲିଟ୍ ହୋଇଛି ସେ ଉପରେ ଆମେ ଧ୍ୟାନ ଦେବୁ। ତାପରେ ଆମେ ଅଲ୍ ୱେଦର୍ ରୋଡ଼ କେମିତି ହେବ ସେ ଉପରେ ଆମେ ଧ୍ୟାନ ଦେବୁ। ପଞ୍ଚାୟତରେ କାଳେ ଆଗକୁ ସିଟି ବସ୍ ଚାଲିବ, କିନ୍ତୁ ଯେଉଁଠି ଚାଲିବା ମୁସ୍କିଲ ସେଠି ବସ୍ର ଚକା କେମିତି ଗଡ଼ିବ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।